ଚୋରା କୋଇଲା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିର ମୃତ୍ୟୁ। ଉତ୍ତ୍ୟକ୍ତ ଲୋକେ ଜାଳିଦେଲେ କୋଇଲା ବୋଝେଇ ଗାଡ଼ିକୁ। ଗତକାଲି ସବୁ ଥାନାରେ ଥାନା ଅଧିକାରୀ ବଦଳି ପରେ ଅଧିକ ସକ୍ରିୟ ହୋଇଉଠିଛନ୍ତି ଚୋରା କୋଇଲା ବେପାରୀ, ଯାହାକୁ ନେଇ ଘଟିଛି ଅଭାବନୀୟ ଘଟଣା। ଗତକାଲି କିଛି ଅସାଧୁ ପୋଲିସକୁ ହାତ କରି ଚାନ୍ଦବାଲି ଥାନା ଓ ତିହିଡି ଥାନା ଅଞ୍ଚଳରେ ଦିନ ଦ୍ୱିପହରରେ ଚଳାଇଛନ୍ତି ବେଧଡ଼କ ଚୋରା କୋଇଲା ଚାଲାଣ। ପୋଲିସ ଦେଖି ମଧ୍ୟ ଚୁପ୍ ରହିବା ହେଉଛି ନିରୀହ ଲୋକଙ୍କ ପାଇଁ କାଳ। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଭଦ୍ରକ ଜିଲ୍ଲା ତିହିଡି ଥାନା ଅନ୍ତର୍ଗତ ଦୋହରା ସାହିରେ ଘଟିଛି ଗତକାଲି ରାତିରେ ଦୁର୍ଘଟଣା। ମୃତ ବ୍ୟକ୍ତି ହେଲେ ବାହାବଳପୁର ପଞ୍ଚାୟତ କହ୍ନେଇବିନ୍ଧା ଗ୍ରାମର ଶରତ ବାରିକ। ଗତକାଲି ବେଆଇନ କୋଇଲା କାରବାରକୁ ବିରୋଧ କରିବାରୁ କୋଇଲା ମାଫିଆମାନେ ଗାଡ଼ି ଚଢ଼ାଇ ତାଙ୍କୁ ମାରିଦେଇଥିବା ଅଭିଯୋଗ କରାଯାଇଛି। ଘଟଣାସ୍ଥଳରେ ବହୁ ପରିମାଣର କୋଇଲା ଓ ଜେସିବି ମେସିନ୍କୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ଏ ଘଟଣାରେ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମ୍ୟାବ ଟିଭି।